अंदर बस फोटो उठ लो। नहीं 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 फोटो उठो फोटो उठो कॉमेडी वाली फोटो उठा ना। हां फोटो उठा उठा ना ଆକେ ବେନା ଗାଙ୍ଗରେ ଗଲେ ମସଲା ଗୋଟେ ଉଠେଇଥାନ୍ତ ନା କହିଲେ ତିରିଶ ଟଙ୍କା ତିରିଶ ଟଙ୍କା କେମିତି ନା ମାନେ ତିନି ତିନି ଛଅ ବାରଟା ନଅଟା ଆକେ ଦଶଟା ଗୋଟେ ଫ୍ରି ସେପଟେ ନା ମେନ୍ ଏଣ୍ଟ୍ରାନ୍ସଟା କେଉଁପଟେ ଏଣ୍ଟ୍ରାନ୍ସ ଏଇଟା ଉଠେଇଥିଲି ଉଠେଇଥିଲି ହଁ ଭିଡ଼ିଓ ଭିଡ଼ିଓ କରିଛି ପରା ଦେଖାଯାଉଛି ତ ତମେ ଇଏ କରିଦେଇଛ କ'ଣ ମାନେ ବ୍ଲକ୍ କରୁଛି ପରା ବ୍ଲକ୍ କର ଯେଟା ୟୁଟ୍ୟୁବ୍ରେ ଛଡ଼ାଯିବ ମାନେ କ'ଣ କରୁଛ କହିଲ କ'ଣ କରୁଛ ଏଇଟା କ'ଣ କରୁଛ କହିଲ କ'ଣ କରୁଛ ତମେ ସେଲ୍ଫି କରିଦେଇଛ ନା ସେ ବ୍ୟାକ୍ କରିଛ ମନ୍ଦିରଟାକୁ ଯିବା ହାଏ ଦୋସ୍ତ ମୁଁ ଆୟା ହୁଁ ୟା ଭୁବନେଶ୍ୱର ସିଟି କା ଆଉ ଇଏ ପାହାଡ ଆପ ଦେଖ ରହେ ଯୋ ଇଏ ଉଦୟଗିରି କା ଉଦୟଗିରି ହେ ଉଦୟଗିରି ଇଏ ପାହାଡ ଉଦୟଗିରି ହେ ନା ଉଦୟଗିରି ଖଣ୍ଡଗିରି ହଁ ଇଏ ଖଣ୍ଡଗିରି ପାହାଡ଼ ହେ ଆଉ ଉଦୟ ଉଦୟ ହେ ଉଦୟଗିରି ପାହାଡ଼ ହେ अब देख के अभी मजा उठाइए। अभी बारिश हो रहा है आप देख सकते हैं यहाँ पे बारिश हो रहा है। अभी देखिए इधर का यहाँ का लोकेशन देखिए यहाँ का लोकेशन देखिए ये कौन सा वो पहाड़ है खंडागिरी खंडागिरी उधर उधर आप देख सकते हैं वो पहाड़ है वो उदयगिरी है और ये खंडागिरी ये मेरा दोस्त सामने चल रहे हैं मेरे लोगों मेरा दोस्त यहाँ पे बहुत लोग आए हुए हैं आप देख सकते हैं वाह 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 वाह